ଭୁବନେଶ୍ୱର ଉପକଣ୍ଠ ପାଣ୍ଡୁରାରେ 109 ବର୍ଷରେ ପଦାର୍ପଣ କରିଛି ବାସୁଦେବଙ୍କ ମେଳନ ଉତ୍ସବ। ବାସୁଦେବ ଗ୍ରାମ୍ୟ ଉନ୍ନୟନ ସମିତି ପକ୍ଷରୁ ଏହି ମେଳନ ଉତ୍ସବ 3 ଦିନ ଧରି ଧୁମ୍ଧାମ୍ରେ ଚାଲିବ। ଏହି ମେଳନ ଉତ୍ସବରେ ଆଖପାଖ ଅଞ୍ଚଳର ନଅ ଗୋଟି ଭାଗବତ ଗାଦି ପହଞ୍ଚିଛନ୍ତି। ମେଳନର ଥାନପତି ଭାବେ ମଞ୍ଜୁନାଥ ରହିଥିବା ବେଳେ ପାଣ୍ଡୁରା, ବମିଖାଲ, ଲକ୍ଷ୍ମୀ ସାଗଇ, କୋରଡକଣ୍ଟା, କେଶୁରା, ଭବନପୁର, ଅଣ୍ଡିଲୋ, ବଙ୍କୁଆଳ ଗ୍ରାମର ଭାଗବତ ଗାଦି ବିରାଟ ପଟୁଆରରେ ଆସି ମେଳନ ପଡ଼ିଆରେ ପହଞ୍ଚିଛନ୍ତି। ଏହି ଅବସରରେ ଭାଗବତ ପାଠ, ନାମ ସଂକୀର୍ତ୍ତନ ସହ ପୂଜାର୍ଚ୍ଚନା କରାଯାଇଥିଲା। ଉତ୍ସବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, କର୍ପୋରେଟର ବିପ୍ଳବ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଗ୍ରାମ୍ୟ କମିଟି ସଭାପତି ଓ ଶ୍ରୀ ସାଇ ବସ୍ତ୍ରାଳୟର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ପ୍ରଧାନଙ୍କ ସମେତ କମିଟି କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଆସନ୍ତାକାଲିଠାରୁ 3 ଦିନ ବ୍ୟାପୀ ଦେୟମୁକ୍ତ ଯାତ୍ରା ପରିବେଷଣ କରାଯିବ ବୋଲି ଗ୍ରାମ୍ୟ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଭାଇଚାରା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ମେଳନ ଶତାଧିକ ବର୍ଷ ହେବ ଚାଲି ଆସିଛି। ଚାଲନ୍ତୁ ଶୁଣିବା ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ନବମ ମେଳନ ମହୋତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୋତେ ଆସିବାର ସୌଭାଗ୍ୟ ମିଳିଥାଏ। ଆଜି ମୁଁ ଆସିକି ନିଶ୍ଚିତ ଭାବରେ ବହୁତ ଖୁସି ଯେ ସବୁ ଭାଇମାନେ, ଗ୍ରାମର ମୁରବୀମାନେ, ଗ୍ରାମ ସଭାପତିଙ୍କଠୁ ନେଇ ସମ୍ପାଦକଠୁ ନେଇ କର୍ପୋରେଟର ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି ଏବଂ ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ପ୍ରତିବର୍ଷ ଇଏ ଏମିତି ଆୟୋଜନ ହୋଇଥାଏ। ଏଠି ଗୋଟେ ଭାଇଚାରା ଏମାନେ ସବୁ ଭାଇମାନେ ମିଶିକି ସୃଷ୍ଟି କରିଥାନ୍ତି, ସବୁ ମିଳିମିଶି କାର୍ଯ୍ୟ କରିଥାନ୍ତି। ଏହି ମେଳନ ମହୋତ୍ସବ ଦ୍ୱାରା ଆମେ ସମସ୍ତେ ଏକାଠି ହେଇପାରୁଛେ। ଗ୍ରାମର ସମସ୍ତ ମୁରବୀମାନଙ୍କୁ ନେଇ, ଗ୍ରାମବାସୀମାନଙ୍କୁ ନେଇ, ଏ ଅଞ୍ଚଳବାସୀ ସମସ୍ତେ ଏକା ଜାଗାରେ ବସି ଏ ମେଳନ ମହୋତ୍ସବକୁ ଆନନ୍ଦ ଭାବରେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋତେ ବି ମଧ୍ୟ ଡାକିଥିବାରୁ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ରଶାନ୍ତ କୁମାର ପ୍ରଧାନ। ସାର୍, ଏ ଦୋଳ ମେଳନ ଆମ ଗାଁରେ ଅନୁଷ୍ଠିତ ହେଉଛି ତ ଯେ ଫ୍ରି ସାର୍ ଯାତ୍ରା, କୋଉ କୋଉ ଯାତ୍ରା ପାର୍ଟି ସାର୍ ଆସନ୍ତି? ଯାତ୍ରା ପାର୍ଟି ଆସିବ ଆମର ରାଜଧାନୀ ଅପେରା। କେତେବେଳେ ଆରମ୍ଭ ହବ? ଆରମ୍ଭ ହବ 11ଟାରେ, 11:30ରେ ଆରମ୍ଭ ହବ। ରାତି? ରାତି। ଆଉ କେତେ ଦିନ ଚାଲିବ ଏଠି? 3 ଦିନ ଧରି ଚାଲିବ। କଣ ଭାଇଚାରା ରହିଛି ଏଇ ଯୋଉ ମେଳନ? ଇଏ ତ ଆମର 109ତମ ମେଳନ ଯାତ୍ରା ଏ ବର୍ଷ ଆମର ହେଲା। ଆମେ ବି ଦେଖିନୁ, ଆମ ବାପ ଅଜା 14 ପୁରୁଷରୁ ଏ ଅଛି। ଆମେ ଆକୁ କେମିତି ସାଫଲ୍ୟ ମଣ୍ଡପ କରିବୁ, ସେଇ ହିସାବରେ ଏ ବର୍ଷ ଟିକେ ଆମେ ଆମର ବାସୁଦେବ ଗ୍ରାମ ଉନ୍ନୟନ ସମିତି ତରଫରୁ ମୋତେ ପ୍ରେସିଡେଣ୍ଟ କରେଇ ଏ କାର୍ଯ୍ୟକ୍ରମର ସଭାପତିତ୍ୱ ଦେଇ ଏବଂ ଆକୁ ସାଫଲ୍ୟ କେମିତି ସୁନ୍ଦର ଭାବରେ ସାରିବୁ, ସେଥିପାଇଁ ଆମକୁ ଗୋଟେ ସଂକଳ୍ପବଦ୍ଧ ଆମେ ହେଇଛୁ ଏଥିପାଇଁ। କେତୋଟି ଆଜି ପହଞ୍ଚୁଛନ୍ତି, କୋଉ କୋଉ ଅଞ୍ଚଳରୁ ସବୁ ଆସନ୍ତି? ଆମର ଏଠି ନଅ ଦୋଳ ଇଏ ଏ ବର୍ଷ ମେଳନ ଆମର ହେଇଛି। ଆମର ଆମ ବାପ ଅଜା ସମୟରୁ ଆମେ ଦେଖିନୁ ମଞ୍ଚନାଥ ଆସିବା। ମଞ୍ଚନାଥ ହେଉଛନ୍ତି ଆମ ଗ୍ରାମର ଥାନପତି ଦେବତା। ତାଙ୍କର କେବଳ ପିଣ୍ଡି ଲେଖା ହେଇକି ଥିଲା, ଆମେ ଯାହା ଦେଖିଛୁ। ଯାହା ହଉ, ସେଇ ମଞ୍ଚନାଥଙ୍କ କୃପା ଏବଂ ବାସୁଦେବଙ୍କ କୃପାରୁ ଏ ବର୍ଷ ଆମେ ବହୁ କଷ୍ଟ କରି ତାଙ୍କୁ, ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଆଣି ଏଇଠି ଆମ ମେଳନ ଉତ୍ସବରେ ଏଠି ସାମିଲ କରିଛୁ। ଦୋଳ ହିସାବରେ କିଏ ସାମିଲ ହେଲେ? ଦୋଳ ହିସାବରେ ମଞ୍ଚନାଥ ଦେବ ଏଥରକ ସାମିଲ ହେଲେ। ତାଙ୍କର ପୂର୍ବପୁରୁଷରୁ ଆମର ମଣ୍ଡପ ହେଇକି ଥାଏ, କିନ୍ତୁ ଠାକୁର ଆସିନଥିଲେ। ଏଇ ବର୍ଷ ଠାକୁର ବହୁତ ଦିନ ତଳୁ, ଆମେ ଛୁଆବେଳୁ ବି ଦେଖିନୁ ମଞ୍ଚନାଥ ଆସିବା। ଏ ବର୍ଷ ଯାହା ହଉ ଆମ ପାଖରେ ଆସି ସେମାନେ ଭକ୍ତଙ୍କୁ କ'ଣ କହିବେ? ଭକ୍ତମାନଙ୍କୁ ଏହା କହିବି ଯେ ସେମାନେ ଆସି ଆମକୁ ସହଯୋଗ କରନ୍ତୁ ଏବଂ ଏ ଦୋଳ ମେଳନକୁ ଉପଭୋଗ କରନ୍ତୁ। କାଲିଠାରୁ ଯାତ୍ରା, 3 ଦିନ ଧରି ଯାତ୍ରା ହେବ। ରାଜଧାନୀ ଅପେରା ପୁରା ସମ୍ପୂର୍ଣ୍ଣ ଟିକେଟ୍ ଫ୍ରି, ଚେୟାରରେ ବସିବେ। 11:30 ଭିତରେ ଯାତ୍ରା ଆରମ୍ଭ ହେବ। 6ଟା ଯାଏଁ ପୁରା ଶାନ୍ତି ଶୃଙ୍ଖଳା ସହକାରେ ଆମେ କରିବୁ ବୋଲି ଚେଷ୍ଟା କରୁଛୁ। ପୋଲିସ ପ୍ରଶାସନ ବି ଆମ ସାଙ୍ଗରେ ଅଛନ୍ତି। ମୋ ନାଁ ଦୁର୍ଯ୍ୟୋଧନ ବେହେରା, ବାସୁଦେବ ଗ୍ରାମ ଉନ୍ନୟନ ସମିତିର ଭାଇସ୍ ପ୍ରେସିଡେଣ୍ଟ। କ'ଣ କହିବେ, କେମିତି ଚଳିତ ବର୍ଷ ମେଳନ ଉତ୍ସବ କେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ କରିବ? ଦେଖନ୍ତୁ, ଏଇଟା ଭାଗବତ ବାସୁଦେବ ମେଳନ ହେଉଛି 109ତମ। ଏଠି ଏହାର ବିଶେଷତ୍ୱ ରହୁଛି, ଆମର ମଞ୍ଚନାଥ ଦେବ ଆଜିକି 40 ବର୍ଷ କି 50 ବର୍ଷ ଆମେ ଜାଣିନୁ। ତେଣୁକରି ଆମେ ଆମର ବାସୁଦେବ ଗ୍ରାମ ଉନ୍ନୟନ ସମିତି ପ୍ରଚେଷ୍ଟାରେ ମଞ୍ଚେଶ୍ୱର ଗ୍ରାମକୁ ଯାଇ ତାଙ୍କର ଗ୍ରାମର ପ୍ରେସିଡେଣ୍ଟକୁ କଥାବାର୍ତ୍ତା କରି ଏବଂ ଠାକୁରଙ୍କର ମଞ୍ଚନାଥଙ୍କର ସେବାୟତ ଯିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏବଂ ତାଙ୍କୁ ବରଣ କରି ଠାକୁରଙ୍କୁ ଆମେ ବହୁତ ଉଦ୍ଦୀପନାରେ ଆଣିଛୁ। ସେଠୁ ପଟୁଆର କରି ବାଣ ଫାଣ ଫୁଟେଇ ଆଣି ଗାଁରେ, ଗାଁ ଭିତରେ ପ୍ରବେଶ କରେଇ ଗାଁରେ ସ୍ତ୍ରୀ ଲୋକମାନେ ଫୁଲ ଚନ୍ଦନ ସବୁ ଠାକୁରଙ୍କ ଉପରେ ପକେଇ ଠାକୁରଙ୍କୁ ନେଇକିରି ବାସୁଦେବଙ୍କ ପାଖରେ ପହଞ୍ଚିଲି। ତାପରେ ବି ପଟୁଆରରେ ବାହାର କରିକିରି ସେ ହେଉଛନ୍ତି ଆମର ଥାନପତି, ତାଙ୍କୁ ସଭା ଆଗରେ ଆଣି ବାସୁଦେବ ତାଙ୍କ ପଛରେ ଆସିଲେ ଏବଂ ମହାପଟୁଆରରେ ଆସିକିରି ମେଳନ ପଡ଼ିଆରେ ବିଜେ କଲେ। ମେଳନ ପଡ଼ିଆରେ ବିଜେ କରିକିରି ଆଜି ତ ହେଉଛି ତାର ନାମ ସଂକୀର୍ତ୍ତନ, ଇଏ ଓଡ଼ିଶୀ ସଂକୀର୍ତ୍ତନ। ଆମର ଏ ଅଞ୍ଚଳରୁ 4-5 ଖଣ୍ଡ, 7-8 ଖଣ୍ଡ, 9 8ଟା ଗ୍ରାମର ସଂକୀର୍ତ୍ତନ ଦଳ ଆସି ସଂକୀର୍ତ୍ତନ କରୁଛନ୍ତି ଏବଂ ଏଇ ସଂକୀର୍ତ୍ତନରେ ଗ୍ରାମରେ ବହୁତ ଖୁସି ଆନନ୍ଦରେ ବିଭୋର ହେଇକିରି ମଧ୍ୟ ରହିଛନ୍ତି। ମଞ୍ଚନାଥ ଦେବଙ୍କ ଆସିବା ଦ୍ୱାରା ଗାଁ ଏତେ ପାୱାରଫୁଲ୍ ହେଇଯାଇଛି ଯାହାକି କହିହେବନି। ଧନ୍ୟବାଦ।